ବ୍ରାହ୍ମଣ ଗାଁଠାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତ ତରଫରୁ ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ପଞ୍ଚାୟତ ସ୍ତରୀୟ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ ଏବଂ ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ ଏବଂ ସମିତି ପ୍ରମିଳା ମହାନ୍ତି ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଥାନାର ଭାରପ୍ରାପ୍ତ ଅଧିକାରିଣୀ ସାବିତ୍ରୀ ପଣ୍ଡା ଯୋଗଦେଇ ଅବସର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୀକ୍ଷିତ, ସମାଜସେବୀ ସରୋଜ ପାଣିଗ୍ରାହୀ ଓ କୈଳାସ ଚନ୍ଦ୍ର ସାହୁ, ବିଷ୍ଣୁ ସାହୁ, ପ୍ରଶାନ୍ତ ମିଶ୍ର, ମହେଶ୍ୱର ବେହେରା, ଖଗେଶ୍ୱର ମହାରଣା ଏବଂ ଦୋଳଗୋବିନ୍ଦ ଶଙ୍ଖୁଆ ସହଯୋଗ କରିଥିଲେ। ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।